ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ଆମ channel cook to eat with ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇଭିନିଂ ସ୍ନାକ୍ର ରେସିପି ସେୟାର କରିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ସେଥିପାଇଁ ଏଇଠି ମୁଁ ଗୋଟେ ବାଉଲରେ କିଛି ଅଟା ନେଇଛି, କିଛି ପିଆଜକୁ ଚପ୍ କରିଛି, କିଛି ଧନିଆ ପତ୍ର, କିଛି ଟମାଟୋ, କିଛି ଗ୍ରୀନ୍ ମଟର, କିଛି ଗାଜରକୁ କଦ୍ଦୁକସ କରିଛି ଆଉ କିଛି ଏଇଠି ଲଙ୍କାକୁ ଚପ୍ କରି ନେଇଛି ମୁଁ। ତ ଏବେ ଆମେ ସବୁଗୁଡ଼ିକୁ ମୁଁ ଏଇଠି ପକେଇ ନେଇଛି ଅଟାରେ। ଦେଖିପାରୁଥିବେ, ସବୁଗୁଡ଼ିକୁ ମୁଁ ଭଲ ଭାବରେ ପକେଇ ନେଇଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ତ ଏବେ ମୁଁ ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଇଟା ଅପସନାଲ୍ ଅଛି। ଆଉ ଏଇଠି ଯେଉଁ ମୁଁ ଗ୍ରୀନ୍ ମଟର ଆଉ ଗାଜର ପକେଇଛି, ସେଇଟା ବି ଅପସନାଲ୍ ଅଛି। ଘରେ ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ପକେଇ। ତ ଏବେ ମୁଁ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକେଇ ନେଇଛି। ଏବେ ଗୋଟେ ଚାମଚ ଚିକେନ୍ ପାଉଡ଼ର ପକେଇ ନେଇଛି ଏଥିରେ ମୁଁ। ଏବେ ହାଫ୍ ଟେବଲ୍ ସ୍ପୁନ୍ ଜିରା ଏଥିରେ ଆଡ଼୍ କରୁଛି, କଞ୍ଚା ଜିରା, ଭାଜିନି ୟାକୁ ମୁଁ। ତ ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇ ଦେଇଛି ଆଉ ହାଫ୍ କପ୍ ପାଣି ଏଥିରେ ମୁଁ ଆଡ଼୍ କରୁଛି, ମାନେ ଗୋଟେ କପ୍ ପାଣି ମୁଁ ଏଥିରେ ଦେଇଛି। ତ ଏବେ ମୁଁ ଅଳ୍ପ ଅଳ୍ପ କରି ମିକ୍ସ କରିବି ୟାକୁ। ଦେଖନ୍ତୁ, ଏଇଟା ବହୁତ ଶୁଖିଲା ଅଛି, ତ ଏଥିରେ ମୁଁ ଆଉ ଅଳ୍ପ କିଛି ପାଣି ୟୁଜ୍ କରିବି। ତ ଆପଣଙ୍କର ଯଦି ଶୁଖିଲା ହେଇଯାଇଥାଏ, ତ ଆପଣ ଏଥିରେ ଆଉ କିଛି ପାଣି ୟୁଜ୍ କରିପାରିବେ, ଆଉ ଯଦି ଆପଣଙ୍କର ଅଧିକ ପତଳା ହେଇଥାଏ, ତ ଆଉ କିଛି ଅଟା ଆଉ ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବେ। ତ ଦେଖନ୍ତୁ, ଏବେ ମୁଁ ଏଠି ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେଥିରେ କିଛି ଅଏଲ୍ ଦେଇ ଦେଇଥିଲି ମୁଁ। ଏବେ ଆମେ ଯେଉଁ ବ୍ୟାଟର୍ଟା କରିଛେ, ସେଟାକୁ ଯେମିତି ଚକୁଳି କଲା ବେଳେ ଆମେ ବ୍ୟାଟର୍ଟାକୁ ପକାଉଛେ, ସେଇଟାକୁ ବି ଏବେ ପକାଇ ନେବା ସେମିତି। ବେଶୀ ମୋଟା କରିବେନି କି ବେଶୀ ବଡ଼ ସାଇଜ୍ର ବି ଏଇଟା କରିବେନି, ନହେଲେ ଏଇଟା ଭାଙ୍ଗିଯିବ, କାରଣ ଅଟାଟା ଆମର ସଫ୍ଟ। ତ ଦେଖନ୍ତୁ, ଏଇଟା କଲର୍ ଆସିଲାଣି। ତ ଏବେ ମୁଁ ୟାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ହେଇଗଲାଣି। ତ ଏପଟୁ ବି ଫ୍ରାଏ ହେଇଗଲାଣି। ଏମିତି ହିଁ ହେବା ଦରକାର। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଇଟାକୁ ମୁଁ ରୋଲ୍ କରି ନେଇଛି। ତ ମୁଁ ଦେଖେଇ ଦେଉଛି ଏଇଟା କେମିତି ରୋଲ୍ କରିଛି ମୁଁ। ଏମିତି ଆପଣ ଅଳ୍ପ ଅଳ୍ପ କରି ରୋଲ୍ କରିନେବେ। ତ ଏହିପରି ଭାବେ ଆମେ ସବୁଗୁଡ଼ିକୁ କରିନେବା। ସବୁଗୁଡ଼ିକ ଏହିପରି ଭାବେ ଆପଣ କରିବେ। ତ ଦେଖନ୍ତୁ, ଏଇଠି ମୁଁ ତିନୋଟି କରିନେଇଛି। କିଛି ଧନିଆ ପତ୍ରରେ ଗାର୍ନିସିଂ କରିଛି। ୟାକୁ ମୁଁ ଆମ୍ବ ଚଟଣିର ସହିତ ସେୟାର କରିବି, ଯେହେତୁ ଏବେ ଆମ୍ବ ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ତ ଏବେ ମୁଁ ୟାକୁ ଆମ୍ବ ଚଟଣି ସହିତ ସେୟାର କରୁଛି, କିନ୍ତୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ପାଇଁ ଏତିକି। ଟାଟା ଆଣ୍ଡ ବାଏ ବାଏ।